ଯେମିତି ଆମର ଓଡ଼ିଆ ପରମ୍ପରା ପ୍ରଥା ରହିଛି ଯେ କୌଣସି ନୂତନ କାର୍ଯ୍ୟ ପୂର୍ବରୁ ପରିବାରର ମୁଖ୍ୟ ଏ କାର୍ଯ୍ୟର ଉଦ୍ଦେଶ୍ୟ ଲକ୍ଷ୍ୟ ସମ୍ପର୍କରେ ଦୁଇ ଚାରି ପଦ କୁହନ୍ତି। ତ ଆମ ସହିତ ଅଛନ୍ତି ଆମ ମୁଖ୍ୟ ସମ୍ପାଦକ ଏଡିଟର ଇନ୍ ଚିଫ୍ ଅଫ୍ ଅର୍ଗସ୍ ଶ୍ରୀଯୁକ୍ତ ସଞ୍ଜୟ ଜେନା ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଜେନା, ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ ଅର୍ଗସ୍ର ଲକ୍ଷ୍ୟ ଆଉ କେଉଁ ଆଭିମୁଖ୍ୟ ନେଇ ଆମେ ଆଜି ସାଟେଲାଇଟ୍ରେ ଆସୁଛୁ, ଆଉ ଡିଜିଟାଲରୁ ସାଟେଲାଇଟ୍ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା ସେ ଯାତ୍ରା କେମିତି ଥିଲା, ଏ ସମ୍ପର୍କରେ ଆପଣ ଦୁଇ ପଦ କହିବେ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ। ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆ ସ୍ୱାଭିମାନ, ଅସ୍ମିତା, ଆତ୍ମପରିଚୟର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥ ନିର୍ମାଣର ଆରମ୍ଭ ଦିନ। ଆଜି ଦିନରେ ଓଡ଼ିଆ ଚାଷୀ ଅଖି ମୁଠି ଧରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଚାଷ ଅନୁକୂଳ କରିଛି। ଚାଷ ଓଡ଼ିଆ ଜୀବନ ଜୀବିକାର ପ୍ରାଣ। ଏଭଳି ଏକ ଅନନ୍ୟ ଶୁଭ ମୁହୂର୍ତ୍ତରେ ସାଟେଲାଇଟ୍ ଅର୍ଗସ୍ର ଲୋକାର୍ପଣ ପୂର୍ବରୁ ଦେଶର ସବୁଠାରୁ ଶକ୍ତିଶାଳୀ ମହିଳା, ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡାମଙ୍କୁ ଆମର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଓଡ଼ିଶା ଜନଜୀବନକୁ ଆଜି ଦିନରେ ସାହିତ୍ୟ ମାଧ୍ୟମରେ ଯୋଡ଼ି ରଖିଥିବା ପଦ୍ମଶ୍ରୀ ଓ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଡାକ୍ତର ପ୍ରତିଭା ରାୟ ମ୍ୟାଡାମ ଉପସ୍ଥିତ ଅଛନ୍ତି। ମ୍ୟାଡାମଙ୍କୁ ମୁଁ ଅର୍ଗସ୍ର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ କନ୍ଧମାଳର ବନ ମଲ୍ଲିକ ପୂର୍ଣ୍ଣମାସୀ ଜାନି, ଯିଏ ଟାଡିସରୁ ବାଇ ନାମରେ ବେଶ ପରିଚିତ, ସେ ଆଜି ଆମ ସାଙ୍ଗରେ ଅଛନ୍ତି। ଓଡ଼ିଶାର ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇ ସାମ୍ବାଦିକତା ଜୀବନରେ 2008 ମସିହାରେ ମୁଁ ଟାଡିସରି ବାଇଙ୍କ ଘରକୁ ଯାଇକି ତାଙ୍କ ମୁହଁରୁ ତାଙ୍କର କବିତା ଶୁଣିଥିଲି, ଆଉ ବଣ ମଲ୍ଲି ନାଁରେ ଗୋଟିଏ ଛୋଟ ଲେଖା ଲେଖିଥିଲି। ଖୁସି ଓ ଗର୍ବର ବିଷୟ, ସେଇ ବଣ ମଲ୍ଲିର ମହକ କନ୍ଧମାଳର କନ୍ଧ ଆଦିବାସୀ ବର୍ଗ ଭିତରେ ନୁହେଁ, ବରଂ ଦିଲ୍ଲୀ ଓ ସାରା ଦେଶକୁ ଆଜି ମହକିତ କରିଛି। ଓଡ଼ିଶାର ବନ ମଲ୍ଲିକୁ ପଦ୍ମଶ୍ରୀ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଜାତିକୁ, ଓଡ଼ିଆ ନାରୀ ସମାଜକୁ ସମ୍ମାନିତ କରିଥିବାରୁ ତାଙ୍କୁ ଅର୍ଗସ୍ର ଏ ଉଦ୍ଘାଟନ ଉତ୍ସବରେ ପୂର୍ଣ୍ଣମାସୀ ଜାନିଙ୍କ ଉପସ୍ଥିତିରେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ମୋ ମନ କହୁଛି। ଅର୍ଗସ୍ର ଏହି ଉଦ୍ଘାଟନ ଉତ୍ସବରେ ଦେଶର ସବୁଠାରୁ ଶକ୍ତିଶାଳୀ ମହିଳା ନିର୍ମଳା ସୀତାରମଣ ମ୍ୟାଡାମ ଅଛନ୍ତି। ଆମ ସହିତ ସାହିତ୍ୟ ମାଧ୍ୟମରେ ଓଡ଼ିଆ ଜନଜୀବନକୁ ପ୍ରଭାବିତ କରିଥିବା ପ୍ରତିଭା ରାୟ ମ୍ୟାଡାମ ଅଛନ୍ତି। ଆମ ସହିତ କନ୍ଧମାଳ ନିପଟ ମଫସଲର ଅପାଠୁଆ କିନ୍ତୁ ପ୍ରତିଭାବାନ ଟାଡିସରୁ ବାହି ବାଇ ଅଛନ୍ତି। ପୂର୍ଣ୍ଣବାସୀ ଜାନି ଯାଙ୍କର ଭଲ ନା, ମହିଳା ସଶକ୍ତିକରଣର ଏହି ଭର୍ଚୁଆଲ ପ୍ଲାଟଫର୍ମରେ ବସି ଓଡ଼ିଶା କିପରି ମହିଳା ସଶକ୍ତିକରଣର ଆଦିଭୂମି ତାହା କହିବା ପାଇଁ ବିଶେଷ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମ୍ୟାଡାମଙ୍କୁ ଅବଗତ କରାଇବା ପାଇଁ ମୋ ମନରେ ଗୋଟେ ଇଚ୍ଛା ତିଆରି ହେଉଛି। ମ୍ୟାଡାମ, ଓଡ଼ିଶା ଆଇ କ୍ୟାନ୍ ସେଫଲି ସେ ଇଜ୍ ଦ ଲ୍ୟାଣ୍ଡ ଫ୍ରମ୍ ହ୍ୱେୟାର ଦ ମୁଭମେଣ୍ଟ ଅଫ ଓମାନ ଏମ୍ପାୱାରମେଣ୍ଟ ଅରିଜିନେଟେଡ୍। ମ୍ୟାଡାମ, ଆଇ ୱାଣ୍ଟ ଟୁ ଷ୍ଟ୍ରେସ୍ ଅପନ୍ ଦ ପଏଣ୍ଟ, ଓଡ଼ିଶା ଇଜ୍ ଦ ଲ୍ୟାଣ୍ଡ ଫ୍ରମ୍ ହ୍ୱେୟାର ଦ କନ୍ସେପ୍ଟ ଅଫ ଓମାନ ଏମ୍ପାୱାରମେଣ୍ଟ ଅରିଜିନେଟେଡ୍। ମ୍ୟାଡାମ, ଆଜ୍ ଅର୍ଲି ଆଜ୍ ଇନ୍ 15th century ଓଡ଼ିଶା ପଞ୍ଚସଖା ଏ ଫେମସ୍ ପୋଏଟ ରୋଟ୍ ଲକ୍ଷ୍ମୀ ପୁରାଣ, ଆଣ୍ଡ ଇନ୍ ଦ ଲକ୍ଷ୍ମୀ ପୁରାଣ ଇଜ ସୋ ପପୁଲାର ଇନ୍ ଓଡ଼ିଶା, ଏଭ୍ରି ଓଡ଼ିଆ ହାଉସ୍ ହୋଲ୍ଡ, ଏଭ୍ରି ଓମେନ୍ ଇନ୍ ଓଡ଼ିଶା ଦେ ରିସାଇଡ୍ ଦିସ୍ ଲକ୍ଷ୍ମୀ ପୁରାଣ। ମ୍ୟାଡାମ, ଇନ୍ ଲକ୍ଷ୍ମୀ ପୁରାଣ ବଳରାମ ଦାସ ରୋଡ୍ ଦିସ୍ ଆଣ୍ଡ ସୋ ଟୁ ଦ ୱାର୍ଲ୍ଡ ହ୍ୱାଟ ଇଜ ଦ ନିଡ୍ ଅଫ୍ ଓମାନ ଏମ୍ପାୱାରମେଣ୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇଜ ସିମ୍ବଲ ଅଫ୍ ଓଡ଼ିଆ ପ୍ରାଇଡ୍ ଇନ୍ ହିଜ୍ ଲକ୍ଷ୍ମୀ ପୁରାଣ ବଳରାମ ଦାସ ମେଡ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟୁ ଆପୋଲୋଜାଇଜ ବିଫୋର ହିଜ୍ ବେଟର ହାଫ୍ ମା ଲକ୍ଷ୍ମୀ, ହି ଗେଭ୍ ଏଭ୍ରି ଅଥରିଟି ଟୁ ହିଜ୍ ବେଟର ହାଫ୍ ଟୁ ମୁଭ୍ ଆଜ୍ ପର ହିଜ୍ ଚଏସ୍ ଟୁ ଗୋ ହ୍ୱାର ଏଭର ହି ଫିଲ୍ସ ଲାଇକ୍ ସି କାଣ୍ଟ ବି ଡିକ୍ଟେକ୍ଟେଡ୍ ବାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଲକ୍ଷ୍ମୀ ୱିଲ୍ ହାଭ୍ ଅଥରିଟି ଟୁ ଗୋ ଏନି ପ୍ଲେସ୍ ଆଜ୍ ପେର୍ ହର୍ ଚଏସ୍। ହ୍ୱେନ୍ ମା ଲକ୍ଷ୍ମୀ ୱେଣ୍ଟ ଆଉଟ୍ ଅଫ୍ ଶ୍ରୀମନ୍ଦିର ମହାପ୍ରଭୁ ଆପୋଲୋଜାଇଜ
and requested her to be back in Sri Mandir. And Ma Lakshmi had one condition. The condition was she will be returning back provided there will be no barrier of caste and creed in Sri Mandir. In words of poet Balaram Das, Chandala Hatu Brahmana Chadai Khaiba. In Sri Mandir, the topmost caste Brahmin will take leftover food of Chandal, the lowest caste in the caste ladder. That is what is Odisha. Madam, I welcome you to the land of Mahaprabhu Sri Jagannath. I welcome you to the land of woman empowerment. Madam, I welcome you to the land of Samajik Samarasata. Argasra Udghatana Utsavare, a Mahanubhavankara, Tini Mahanubhavanka Upastitire, virtual platform re, jo Mahanubhav mane jodi heichanti, jo mananku mo agare dekhuchi, jo mane Zoom madhyamare jodi heichanti, Samajik Ganamadhyamare. Jodi hai chanti. Semane Odisha re thantu, Bharat re jodi thantu, Biswa re jodi thantu. Mu samastanku Argosra Udghatana Utsav re samastanku swagat karuchi. Amara priya darshak bandhu mane Argosra jatra tini barshara matra. Kintu Argos jo bichara re biswas kare. Ye bichara ra jatra anadi ananta kalaru rahichi. Ama Bharat ra swabhiman Bharatara Sabhyata, Bharatara Sanskruti, Odiyar Aitiha, Odiyar Atma Sabhiman, Ye Puruna Kintu Sada Nutan Mane Sanatan Adhunika Bharatara Pachastari Barsha Tadhinatar Paraheichi Pachastari Barshare Ame Bikas Karichu Bikas Karinu Emiti Kathanuhe Kintu Aneka Patha Atikrama Karibaku Achi Ame Gandhi, Gopabandhu, Pandit Dil Dayal Upadhyankar Upasaka Vikasaku Vikasa Sidira Tola Pahachare Thivaru Loko Pakare Vikasku Pahancheba 80 Pint of Samvidhan, 80 Pint of Sarkar, 80 Pint of Parliament, 80 Pint of Vidhan Sabha, 80 Pint of Vyavastha Ame Ganamadhyamara Daitoku Upalabdha Karichu Ame A कार्यक्रम माध्यम रे 4.5 कोटि ओडियांक आगरे गोटिए विषय उपस्थापित करबा को चाहुचु गण माध्यमर काम होउची आपण माननकु प्रथमे खबर दबो आमे अर्गस रे सतत प्रयास रहिबु केही भी देखैबा अगरु ओडिसार कोण अनुकोण विश्वर कोण अनुकोणरु चित्रकु चित्रकु प्रथमे आपणक पाखरे पहुचैबा पई आमे सबबेले साधारण लोकों को आमर केंद्र बिंदु रे रखिबु जहां गांधी दीनदयाल उपाध्याय कहिथिले विकास र शेष पहाचर मनीष आमर प्राथमिकता हबो प्रिय अर्गस र दर्शक बंधुगण शुभेच्छुगण आज दिन रे गण माध्यम नेता अभिनेता अपराध प्रतिपत्तिशाली लोकों को आगो को देखैबा पई एजेंडा बनौची आउ गरीब लोक को देखैबा एक बाध्य बाधकता होउची दर्शक बंधु गत 3 वर्ष रे ओडिसा रो गरीब निस्पेषित अवहेलित जहार स्वर को चपेई दिया जाय तांकर स्वर को प्राथमिकता देकी एक नंबर रे आनीबा पई आमे सर्वदा चेष्टा करि आसीचू ये चेष्टा आमो पई अनवरत जारी रहिबो हां निश्चित भाबरे सीएम माने सचिवालय रे बसुथिबा लोकसेवा भवन रे बसुथिबा मुख्यमंत्री को वक्तव्य गुरुत्वपूर्ण आमे देखैबो ही किंतु कॉमन मैन से भी आमो पई सीएम ठू किछे कम नहे सचिवालय रो सीएम कठारु ओडिसा रो पुरपल्ली रे अपांत अंचल रे थिबा कॉमन मैन रो सीएम रो तथाकु आमे सेती की गुरुत्वर सहित देखेबा पई आमे बद्ध परिकर अर्गसर दर्शक एवं शुभेच्छु माने आज दिन रे मु आपण माननकु अर्गसर संपादक भाबरे प्रतिश्रुति दउछि गण माध्यमर दायित्व को सब पक्ष को गोटिए मंच रे एकाठी करिकी समस्तंकर वितर्क माध्यम रे
समाज निजर मन तैयारी करू मत तैयारी करू ए काम रे आमे शामिल रहिबु। दर्शक बंधु आमे खबर प्रसारण कला बेले हुए तो आम खबर कहा पाई पॉजिटिव हे पारे कहा पाई नेगेटिव हे पारे आमे काय मन वाक्य रे सत देखेबा पाई बद्ध परिकर आमे कहार विरोधी नुह। आमे खबर प्रसारण परे भी कथा होचु जो माने जो मानक विरोध रे हुए तो खबर जाई पारे गणतांत्रिक विधि व्यवस्था रे अनेक सहृदयतार सहित भलरे मध्य ग्रहण करुचंती ये तो आम गणतंत्र रो विजय। दर्शक बंधु मु आमर अतिथि मानक ठु आपनक ठु अधिका समय नेबी नाही एतिकि प्रतिश्रुति सहित रहिबी आमे सबु देखेबु आम केन्द्र बिंदु रे विकासर शेष धाड़ीर मनीष रहिबो आमे ओडिशार अस्मिता ओडिशार स्वाभिमान ओडिशार विकास आउ जेतबळे पूर्व भारतर विकासर बड़ योजना आसुछि ओडिशा से जो पूर्व भारतर जो नव उन्मेष हब सेथिरे केन्द्र बिंदु रे ओडिशा रही पारिबो ना नाही ओडिशा रहु केन्द्र बिंदु रे एई जो नुआ ओडिशा रो नुआ पीढ़ी रो ए उद्यम सहित अर्गस अंटा भिड़ी की ठिया हबो सबु प्रतिकूल परिस्थिति बाधा बंधक को सामना करी ठिया हबो ओडिया लोकंक सहित निश्चित भावरे ठिया हबो ये प्रतिश्रुति सहित मु मोर वक्तव्य शेष करूची। वंदे उत्कल जननी भारत माता की जय जय जगन्नाथ जय सिद्ध बलदेव जी।